ଉପାନ୍ତ ଅଞ୍ଚଳରୁ ଆସି ରାଷ୍ଟ୍ରପତି ପଦରେ ଆସୀନ ହେବା ଇଏ ହେଉଛି ଆମ ସମ୍ବିଧାନ ଏବଂ ଆମ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାର ଇଏ ହେଉଛି ସଫଳତା। ଇଏ ସମସ୍ତ ଦେଶବାସୀଙ୍କୁ ଆଜି ଗୌରବାନ୍ୱିତ କରିଛି, ବିଶେଷ କରି ଓଡ଼ିଆ ଭାବରେ। ଆଜି ଯେଉଁ ଶପଥ ଗ୍ରହଣ ସମୟରେ ଯେଉଁ ସନ୍ଥ ଭୀମ ଭୋଇଙ୍କର ଉକ୍ତିଟି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଇଏ ଆଜି ସମଗ୍ର ଭାରତବର୍ଷର ଓଡ଼ିଆ ଅସ୍ମିତାର ଆଜି ଯେଉଁ ଉଦ୍ଘୋଷଣ କରିଛନ୍ତି, ଇଏ ନିଶ୍ଚିତ ଆମ ସମସ୍ତ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଗର୍ବିତ ମଧ୍ୟ କରିଛି। ଆଜି ଦିନର ଯେଉଁ ଐତିହାସିକ ପୃଷ୍ଠଭୂମି, ଆଜି ଯେଉଁ ମୁହୂର୍ତ୍ତ, ଇଏ ଆମ ପାଇଁ ଚିରସ୍ମରଣୀୟ ହିଁ ରହିବ। ଇଏ ଆଜିର ଯେଉଁ ଅଭିଭାଷଣ, ଇଏ ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରେରଣା ଯୋଗାଇଛି, ବିଶେଷ କରି ଯେଉଁ ଗରିବ ଲୋକଙ୍କର ସ୍ୱପ୍ନ ଦେଖିବା ଏବଂ ତାକୁ ସାକାର ହେବା ଏଇ ଦେଶରେ ହିଁ ସମ୍ଭବ, ଏଇ ଆମ ସମ୍ବିଧାନ ହିଁ ସମ୍ଭବ, ଆମ ଗଣତନ୍ତ୍ର ହିଁ ସମ୍ଭବ। ଏ ଦୃଷ୍ଟିରୁ ତାଙ୍କର ଆଜିର ଅଭିଭାଷଣ ଇଏ ଗୋଟିଏ ପ୍ରେରଣାଦାୟୀ ଦେଶବାସୀଙ୍କ ପାଇଁ। ସମଗ୍ର ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଅନୁସୂଚିତ ଜାତି ହୁଅନ୍ତୁ, ଜନଜାତି ହୁଅନ୍ତୁ, ସବୁ ବର୍ଗର ପାଇଁ ଇଏ ଆଉ ଦେଶର ବିକାଶ ପାଇଁ ସମସ୍ତଙ୍କର ପ୍ରୟାସ ଦରକାର, ଏଥିରେ ଇଏ ଗୋଟିଏ ବଡ଼ କଥା ଆଜି ସେ କହିଛନ୍ତି। ଦେଶ ସମ୍ପର୍କରେ ଯେତେବେଳେ କୌଣସି ବିଷୟ ଆସେ, ସମସ୍ତେ ସବୁ ବିଚାରଗତ ଦୃଷ୍ଟିରୁ ଏକତା ଅବଲମ୍ବନ କରିବା ଦରକାର, ଏକା ମତ ରହିବା ଦରକାର। ଇଏ ହେଉଛି ଆଜି ସମ୍ବୋଧନର ମଧ୍ୟ ଗୋଟେ ବଡ଼ ଦିଗ ଥିଲା।